ପୂର୍ବରୁ ପ୍ରଚାର ଆଉ ଏବେ ବିରୋଧ। ଧରା ପଡିଲା କୃଷକ ଆଇନକୁ ନେଇ କଂଗ୍ରେସର ଦମୁହା ନୀତି। ମହଙ୍ଗା ପଡିଲା ରାହୁଲଙ୍କ କୃଷକ ରାଜନୀତି। ପୁରୁଣା ଭିଡିଓ ସେୟାର କରି ପ୍ରଶ୍ନ ବାଣ ମାରିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜେପି ସଭାପତି ଜେପି ନଡ୍ଡା ରାହୁଲ ଗାନ୍ଧୀଙ୍କୁ କୃଷକ ପ୍ରସଙ୍ଗରେ ରାଜନୀତି କରୁଥିବା ଅଭିଯୋଗ କରିଛନ୍ତି। ସେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ରାହୁଲଙ୍କୁ ଟ୍ୟାଗ୍ କରି ଲେଖିଛନ୍ତି, ରାହୁଲଙ୍କ ଇଏ କ'ଣ ଯାଦୁ ଘଟୁଛି? ପୂର୍ବରୁ ତୁମେ ଯାହା ପ୍ରଚାର କରୁଥିଲ, ବର୍ତ୍ତମାନ ତୁମେ ଏହାକୁ ବିରୋଧ କରୁଛ। ଦେଶର ଆଗ୍ରହ ଏବଂ କୃଷକଙ୍କ ଆଗ୍ରହ ସହିତ ଆପଣଙ୍କର କୌଣସି ସମ୍ପର୍କ ନାହିଁ। ତୁମକୁ କେବଳ ରାଜନୀତି କରିବା ଜଣା, କିନ୍ତୁ ତୁମର ଦୁର୍ଭାଗ୍ୟ ଯେ ବର୍ତ୍ତମାନ ତୁମର କପଟ ଆଉ କାମ କରିବ ନାହିଁ। ଦେଶର ଲୋକ ଏବଂ କୃଷକମାନେ ତୁମର ଦ୍ୱୈତ ଚରିତ୍ର ବିଷୟରେ ଜାଣିସାରିଛନ୍ତି। ଜେପି ନଡ୍ଡା ମଧ୍ୟ ଏହା ସହିତ ଏକ ପୁରୁଣା ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ରାହୁଲ ଗାନ୍ଧୀ ଲୋକସଭାରେ ନିଜର ବିବୃତ୍ତି ଦେଉଛନ୍ତି। ଭିଡିଓରେ ରାହୁଲ ଗାନ୍ଧୀ କହୁଛନ୍ତି, କିଛି ବର୍ଷ ପୂର୍ବେ ମୁଁ ୟୁପିରେ ଭ୍ରମଣ କରୁଥିଲି। ଜଣେ କୃଷକ ମୋତେ ଏକ ପ୍ରଶ୍ନ ପଚାରିଥିଲେ, ଆମେ ଆଳୁକୁ କିଲୋ 2 ଟଙ୍କାରେ ବିକ୍ରି କରୁଛୁ, କିନ୍ତୁ ଯେତେବେଳେ ଆମ ପିଲାମାନେ ଚିପ୍ସ କିଣନ୍ତି ସେହି ପ୍ୟାକେଟର ଦାମ 10 ଟଙ୍କା ଆସେ। ଏଥିରୁ ଏକ ଆଳୁ ଥାଏ, ଏଥିରେ ମାତ୍ର ଗୋଟିଏ ଆଳୁ ଥାଏ। କୃଷକ ପଚାରିଥିଲେ, ମୋତେ କୁହ, ଏହା କେଉଁଭଳି ଯାଦୁ ଘଟୁଛି? कुछ साल पहले यूपी में मेरा दौरा था और एक किसान ने मुझसे सवाल पूछा, मेरे पास आया और उसने कहा, राहुल जी आप एक बात हमें समझाइए, हम आलू बेचते हैं 2 रुपए किलो, मगर जब हमारे बच्चे चिप्स खरीदते हैं तो 10 रुपए का पैकेट आता है, उसमें एक आलू होता है। और किसान ने मुझसे पूछा, आप हमें बताइए ये क्या जादू हो रहा है? ଏହା ପୂର୍ବରୁ ନଡ୍ଡା କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କର ମଧ୍ୟ ଏକ ଭିଡିଓ ସେୟାର କରି କଂଗ୍ରେସ ଉପରେ ବର୍ଷିଥିଲେ। ଚାଷୀଙ୍କ ସ୍ୱାର୍ଥକୁ ନେଇ କଂଗ୍ରେସ ରାଜନୀତି କରୁଥିବା ଅଭିଯୋଗ ଆଣି ଅନେକ ଗୁଡ଼ିଏ ପ୍ରଶ୍ନ କରିଥିଲେ ଜେପି ନଡ୍ଡା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।